ମିଠା ନା ଶୁଣିଲେ କାହିଁକି କେଜାଣି ରସଗୋଲା ନାଁଟା ଆଗ ମନକୁ ଆସିଯାଏ। ଇଏ ଆମ ପ୍ରତିଟି ଓଡ଼ିଆଙ୍କ ଇମୋସନ୍। କିଛି ବି ଫଙ୍କସନରେ ୟା ବିନା ତ ସେଲିବ୍ରେସନ୍ ପୁରା ଅଧୁରା। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଆମ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ପ୍ରସାଦରେ ଲାଗିଥାଏ। ଆଜିର ଖାସ୍ ରେସିପି ସବୁ ଛୋଟ ଛୋଟ ଟିପ୍ସ କେହି ବି ଘରେ ବନେଇ ପାରିବେ 100% ସଫ୍ଟ ଆଉ ସ୍ପଞ୍ଜି। ନମସ୍କାର, ୟସ୍ ଆଣ୍ଡ ମିଲିଜ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଘରେ ରସଗୋଲା ବନେଇବା କେତେ ସହଜ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ତ ଫାଷ୍ଟ ଷ୍ଟେପ୍ରେ ଏଠି ଗୋଟେ କଢ଼େଇରେ ଅଳ୍ପ ଟିକେ ପାଣି ନେବା ଆଉ ତାପରେ କ୍ଷୀରକୁ ପକେଇବା। ଏଠି ଆମେ 1 ଲିଟର କ୍ଷୀରର ବ୍ୟବହାର କରିବା। ପ୍ରଥମେ ଆମକୁ ଆବଶ୍ୟକ ହେବ ଛେନା। ଆଉ ଏଠି ଆମେ କୌଣସି ମାର୍କେଟର ଛେନା ବ୍ୟବହାର କରିବାନି। ଘରେ ଆରାମସେ ବନିଯିବ ମାତ୍ର କିଛି ସମୟ ଭିତରେ। ଫାଷ୍ଟ ଟିପ୍ସ ହେଉଛି କଞ୍ଚା କ୍ଷୀରକୁ ଯେତେବେଳେ ବି ଗରମ କରିବେ ପ୍ରଥମେ ଅଳ୍ପ ଟିକେ ପାଣି କଢ଼େଇରେ ପକେଇ ସାରିଲା ପରେ ହିଁ କ୍ଷୀରକୁ ପକେଇବେ, ଯେଉଁଥିରେ କ୍ଷୀର ଭଲ ଭାବରେ ଫୁଟିଯିବ ଆଉ ତଳେ ଲାଗିବନି। ଏଠି ଆମେ ଟୋଣ୍ଡ ମିଲ୍କର ବ୍ୟବହାର କରୁଛୁ, ତ ୟାକୁ ବେଶୀ ସମୟ ଫୁଟେଇବା ଦରକାର ହବନି। 1 ରୁ 2ଟା ଫୁଟ ଆସିଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ 1 ମିନିଟ୍ ୟାକୁ ଛାଡ଼ିଦେବା। କ୍ଷୀରକୁ କାଟିବା ପାଇଁ ଏଠି ଆମେ 1 ବାଉଲରେ 1 ଚାମଚ ଭିନେଗାରକୁ ନେଇଯିବା ଆଉ ସେଥିରେ 4 ଚାମଚ ପାଣି ମିଶାଇବା। ଘରେ ଭିନେଗାର ନଥିଲେ ଲେମ୍ବୁ ରସରେ ବି ଛେନା ଛିଣ୍ଡେଇ ପାରିବେ। ଏବେ କ୍ଷୀରକୁ ଟିକେ ମିକ୍ସ କରିସାରିଲା ପରେ ରେଡି ହେଇଥିବା ଭିନେଗାରକୁ ମିଶାଇ ନେବା। ସେକେଣ୍ଡ ଟିପ୍ସ ହେଉଛି ଭିନେଗାର କିମ୍ବା ଲେମ୍ବୁ ରସ ମିଶାଇଲା ସମୟରେ ଧ୍ୟାନ ରଖିବେ ଯେମିତି କ୍ଷୀର ଉପରେ ସର ପଡ଼ିନଥିବ। ଏବେ ୟାକୁ ଆରାମସେ ଚଲେଇ ଚାଲିବା ଆଉ ଦେଖନ୍ତୁ ଛେନା ଆମର ଏଠି ପରଫେକ୍ଟଲି ଛିଣ୍ଡିଛି ଆଉ ବହୁତ ସଫ୍ଟ ବି ଦେଖାଯାଉଛି। ଏବେ ଗୋଟେ କଟନ କପଡ଼ା ସାହାଯ୍ୟରେ ପାଣିକୁ ବାହାର କରିନେବା। ଇଏ ପାଣିକୁ ଆପଣ ଷ୍ଟୋର କରି ଫ୍ରିଜରେ ରଖିପାରିବେ, ଯେଉଁଥିରେ ନେକ୍ସଟ ଟାଇମ୍ ଆଉ ଭିନେଗାର କିମ୍ବା ଲେମ୍ବୁ ରସର ଆବଶ୍ୟକ ହେବନି ଛେନା ଛିଣ୍ଡିବା ପାଇଁ। ତା ଛଡ଼ା ୟାକୁ ରୁଟି, ପରଟା କିମ୍ବା ପୁରୀ ବନେଇଲା ବେଳେ ବି ୟୁଜ୍ କରିପାରିବେ, ଯେଉଁଥିରେ ଖାଇବାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଛେନାକୁ ନର୍ମାଲ ପାଣିରେ ଭଲ ଭାବରେ ଧୋଇ ନେବା, ଯେଉଁଥିରେ ଛେନାର ଖଟାପଣ ପଳେଇଯିବ। ଆଉ ତାକୁ 15ରୁ 20 ମିନିଟ୍ ପାଇଁ ଗୋଟେ ଜାଗାରେ ଟଙ୍ଗେଇ ନେବା, ଯେଉଁଥିରେ ଏକ୍ସଟ୍ରା ପାଣି ବାହାରିଯିବ। ଦେଖନ୍ତୁ ଛେନା କେତେ ବଢ଼ିଆ ସେ ରେଡି ହେଇସାରିଛି ଆଉ ଏକ୍ସଟ୍ରା ପାଣି ବି ପୁରା ଭଲ ଭାବରେ ବାହାରି ଯାଇଛି। ଏବେ ଟିକେ କଷ୍ଟ ଆସିବ ଛେନାକୁ ଗୋଳେଇବା ପାଇଁ। ପାଖାପାଖି 8ରୁ 10 ମିନିଟ୍ ସମୟ ତ ନିହାତି ଲାଗିବ। ଛେନାକୁ ଏମିତି ହାତ ପାପୁଲି ସାହାଯ୍ୟରେ ତଳୁ ଉପର ଆଡ଼କୁ ଚକଟିବା ପାଇଁ ପଡ଼ିବ। ପରଫେକ୍ଟ ରସଗୋଲାର ସବୁଠୁ ବଡ଼ ସିକ୍ରେଟ୍ ଏହି ଷ୍ଟେପ୍ରେ। ଏଠି ଯଦି ଜଲ୍ଦି ଚକରେ ଠିକ୍ ସେ ଗୋଳେଇବେନି ତ ରସଗୋଲା ଫୁଲିବନି ଆଉ ଚିନି ସିରା ବି ଭିତରକୁ ଠିକ୍ ସେ ପଶିବନି। 5ରୁ 6 ମିନିଟ୍ ଭଲ ଭାବରେ ଚକଟି ସାରିଲା ପରେ ଏଠି ମିଶାଇବା 1 ଚାମଚ ମିଲ୍କ ପାଉଡର ଆଉ 1 ଚାମଚ କର୍ଣ୍ଣଫ୍ଲାୱାର। ୟାକୁ ମିଶାଇବାର ଲଜିକ୍ ହେଉଛି ଏ ଗୋଳା ବନେଇବାରେ ବାଇଣ୍ଡିଂ କରିବ ଆଉ ଗୋଳା ବହୁତ ଭଲ ଭାବରେ ବନିଯିବ। ଆଉ 4ରୁ 5 ମିନିଟ୍ ପୁଣି ଭଲ ଭାବରେ ୟାକୁ ଗୋଳେଇ ଚାଲିବା। 4ରୁ 5 ମିନିଟ୍ ଏଠି ହେଇସାରିଛି ଆଉ ଡୋ ବନେଇବା ପାଇଁ ପରଫେକ୍ଟଲି ସଫ୍ଟନେସ୍ ଆସିସାରିଛି। ଏବେ ଚିନି ସିରା ପ୍ରସ୍ତୁତ କରିନେବା। 1 କପ୍ ଚିନିରେ 3 କପ୍ ପାଣି ମିଶାଇବା ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା 3 ମିନିଟ୍ ପାଇଁ। ଏବେ ଗୋଳା ବା ଡୋକୁ ପ୍ରସ୍ତୁତ କରିନେବା। ଆପଣଙ୍କୁ ଯେଉଁ ସାଇଜର ମିଠା ଦରକାର ସେହି ହିସାବରେ ଗୋଳାର ସାଇଜ ବନେଇ ନେବେ। ଗୋଳା ପରଫେକ୍ଟ ହେଇଛି କି ନା ନାହିଁ ଏଇଠି ଜଣାପଡ଼ିଯିବ। ଦେଖନ୍ତୁ ଏଠି ସେପ୍ ଦେଲାବେଳେ ଇଏ ଭଲ ଭାବରେ ସେଟ୍ ନେଇଯାଉଛି। ଆଉ ଯଦି ଆମ ଛେନା ଗୋଳେଇବାଟା ପରଫେକ୍ଟ ହେଇନଥାନ୍ତା ତ ଗୋଳା ବନେଇଲା ବେଳେ ୟାର ସେପ୍ଟା ଠିକ୍ ଆସିନଥାନ୍ତା। କିନ୍ତୁ ଆମର ଏଠି ସବୁ ଡୋ ବହୁତ ଭଲ ଭାବରେ ଆଉ ଅତି ସହଜରେ ସେପ୍ ନେଇଯାଉଛି। ତାମାନେ ଛେନା ଗୋଳେଇବାଟା ପରଫେକ୍ଟ ହେଇଛି। ଡନ୍। ଏଠି ଆମର 1 ଲିଟର କ୍ଷୀରରେ 9ଟା ଗୋଳା ରେଡି ହେଇସାରିଛି। 3 ମିନିଟ୍ ପରେ ଏଠି ଚିନି ସିରାରେ ଏମିତି ଫୁଟ ଆସିଲା ପରେ ହିଁ ଗୋଟାଏ ପରେ ଗୋଟାଏ ଡୋକୁ ଏମିତି ପକେଇ ନେବା ଆଉ ଅଳ୍ପ ଟିକେ କ୍ଷୀରକୁ ମିଶାଇବା ଆଉ ତାକୁ ସେମିତି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି 10ରୁ 12 ମିନିଟ୍ ସମୟ ଲାଗିବ। ଧୀରେ ଧୀରେ ମିଠା ଫୁଲିବା ଆରମ୍ଭ ହେବ ଆଉ ଦେଖନ୍ତୁ କେମିତି ମିଠା ଆମର ଏଠି ପରଫେକ୍ଟଲି ଫୁଲୁଛି। ଏଠି 10 ମିନିଟ୍ ହେଇସାରିଛି ଆଉ 2 ମିନିଟ୍ ତାକୁ ବିନା କଭରରେ ଫୁଟିଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା ଅଧଘଣ୍ଟେ ପାଇଁ। ଆପଣଙ୍କୁ ରସଗୋଲା ପସନ୍ଦ କି ନୁହେଁ କମେଣ୍ଟରେ ନିହାତି ଜଣାନ୍ତୁ। ଏବେ ସର୍ଭ ପାଇଁ ପୁରା ରେଡି ହେଇସାରିଛି ସଫ୍ଟ ଆଉ ସ୍ପଞ୍ଜି ରସଗୋଲା। ବିଶ୍ୱାସ କରନ୍ତୁ ଇଏ ଏତେ ସଫ୍ଟ ହେଇଛି ଯେ ପାଟିରେ ପକେଇଲେ ହିଁ ମିଳିଯିବ। ତ କୌଣସି ବି ସ୍ପେଶାଲ ଅକେଜନରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।